ଗୁନାସିକା ଦର୍ଶନ ସାରି ଫେରୁଥିବା ବେଳେ ସଦର ଥାନା ଅଞ୍ଜରଠାରେ ବେଆଇନ ଗୋଚାଳାଣ ହେଉଥିବା 112ଟି ଗୋରୁଙ୍କୁ ଉଦ୍ଧାର କଲେ। ରାଜସ୍ଥାନ ପଥମେଡ଼ା ଗୋଧାମ ମହାତୀର୍ଥର ସଂସ୍ଥାପକ ସ୍ୱାମୀ ଦତ୍ତ ଶରଣାନନ୍ଦ ଜୀ ଓ ପ୍ରଜ୍ଞା ମିଶନର ସଂସ୍ଥାପକ ପରମହଂସ ପ୍ରଜ୍ଞାନନ୍ଦ ଜୀ ଏପରି ଏକ ଦୁର୍ଭାଗ୍ୟଜନକ ଘଟଣା ପରେ ଦୀର୍ଘ 11 ମାସର ମୌନବ୍ରତ ଭଙ୍ଗ କରିଛନ୍ତି ପରମହଂସ ପ୍ରଜ୍ଞାନନ୍ଦ ଜୀ। ମୌନବ୍ରତ ଭଙ୍ଗ କରି ସମାଜରେ ଗୋମାତାଙ୍କୁ କିପରି ହତାଦାର କରି ନିର୍ଦ୍ଦୟ ଭାବେ ଅନ୍ୟତ୍ର ବିକ୍ରି କରାଯାଉଛି ସେ ନେଇ କେନ୍ଦୁଝର ରାମ ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କ୍ଷୋଭ ପ୍ରକାଶ କରିଥିଲେ। ଗୋମାତାଙ୍କ ସେବା କରିବା ଦ୍ୱାରା ସମସ୍ତେ ସୁସ୍ଥ ରହିବା ସହିତ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି ସେ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସେମାନଙ୍କ ସହିତ ଭ୍ରମଣ କରୁଥିବା ଅନେକ ସାଧୁସନ୍ଥ ମଧ୍ୟ ଯୋଗ ଦେଇଥିଲେ। ଦୀର୍ଘ 25 ଘଣ୍ଟା ହେଲାଣି ସେ ଅର୍ଣ୍ଣ କି ଜଳ ଗ୍ରହଣ କରିନାହାନ୍ତି, ଯେପର୍ଯ୍ୟନ୍ତ ଗୋମାତାଙ୍କ ଥଇଥାନ ହୋଇନାହିଁ ସେ ପର୍ଯ୍ୟନ୍ତ ସେ ଅର୍ଣ୍ଣ କି ଜଳ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି। ବୈଦିକ ସନାତନ ସଂସ୍କୃତି ହେଉଛି ଗୋ ସଂସ୍କୃତି, ଗୋ ଆଧାରିତ ସଂସ୍କୃତି, ସେଇଥିପାଇଁ ଗୋ ସମ୍ପଦକୁ ଆମେ ମା ବୋଲି କହୁ, ଗୋ ବଂଶକୁ ଆମେ ପୂଜା କରୁ, ଘରେ ଘରେ ଗହ୍ମାପୁନେଇ ହଉ ଗୋଷ୍ଠାଷ୍ଟମୀ ହଉ ଗାଈକୁ ପୂଜା କରୁ। କିନ୍ତୁ ଗାଈ ପ୍ରତି ଗୋ ସମ୍ପଦ ପ୍ରତି ଯେଉଁ ହତାଦର ଘଟିଛି ସ୍ୱାଧୀନ ଭାରତ ବର୍ଷରେ, ବିଶେଷ କରି ଯେଉଁ ସରକାର ଥାନ୍ତୁ ସେ କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ, ଯେଉଁ ସମୟରେ ଥାନ୍ତୁ ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ, ଯେଉଁମାନେ ଏଠି ଗୋ ସମ୍ପଦ ସୁରକ୍ଷା ପାଇଁ କଡ଼ା ଆଇନ କରୁନାହାନ୍ତି ଏବଂ ଗୋ ସମ୍ପଦ ଆମେ କହୁଛୁ ଗୋ ସମ୍ପଦ ସମ୍ପଦର ବିକାଶ ପାଇଁ, ସେଇ ଗାଈ ଯେଉଁ ଗାଈର 5 ଲିଟର 6 ଲିଟର କ୍ଷୀର ଦେଉଥିଲା କି 8 ଲିଟର ଦେଶୀ ଗାଈ ଦିଅନ୍ତି, ପିଞ୍ଜାରପୁରୀ ଗାଈ କ୍ଷୀର ଦିଅନ୍ତି, ତ ସେମାନଙ୍କ କ୍ଷୀର କେମିତି ବଢ଼ିବ ସେଥିପାଇଁ ନ କରିକି ଅନ୍ୟ ପଶୁମାନଙ୍କୁ ଆଣୁଛନ୍ତି। ସେମାନଙ୍କ ସରକାର ହୁଅନ୍ତୁ କୃଷି ବିଭାଗ ହଉ, ସେମାନଙ୍କ ଭିତରେ ସଚେତନତା ଆସୁ। ଆମେ ଯେଉଁମାନେ ଅଛୁ ସାଧାରଣ ବ୍ୟକ୍ତି, ଆମ ଭିତରେ ସଂକଳ୍ପ, ସାମୂହିକ ସଂକଳ୍ପ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ଜନସାଧାରଣ ସଂକଳ୍ପ ନିଅନ୍ତୁ। କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମ୍ୟା ଟିଭି।